ଭାରତୀୟ ପେମେଣ୍ଟ ପ୍ଲାଟଫର୍ମ ୟୁପିଆଇ ଏବେ ପେମେଣ୍ଟର ଏକ ନୂଆ ବିକଳ୍ପ ଲଞ୍ଚ କରିଛି, ଯାହା ଗ୍ଲୋବାଲ ଫିନ୍ଟେକ୍ ଫେଷ୍ଟିଭାଲରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଏନ୍ପିସିଆଇ ବା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା ୟୁପିଆଇ କ୍ରେଡିଟ୍ ଲାଇନ୍, ୟୁପିଆଇ ଲାଇଟ୍ ଏକ୍ସ, ୟୁପିଆଇ ଟ୍ୟାପ୍ ଆଣ୍ଡ ପେର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହେଲୋ ୟୁପିଆଇକୁ ପ୍ରଦର୍ଶିତ କରାଯାଇଛି, ଯାହା ଆଗାମୀ ଦିନରେ ପ୍ରତ୍ୟେକଟି ୟୁପିଆଇ ଆପ୍ରେ ଉପଲବ୍ଧି ହେବ। ଏହା ୟୁପିଆଇ ବ୍ୟବହାରକାରୀମାନଙ୍କୁ ନିଜ ଭଏସ୍ କମାଣ୍ଡରେ ଟଙ୍କା ଦେବାନେବାରେ ସାହାଯ୍ୟ କରିବ। ହେଲୋ ୟୁପିଆଇ ହିନ୍ଦୀ ଓ ଇଂରାଜୀ ଭାଷାରେ ଉପଲବ୍ଧି ହେବ। ଆଗାମୀ ଦିନରେ ଏହାକୁ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧି କରାଯିବ। ହେଲୋ ୟୁପିଆଇକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହା ୟୁପିଆଇରେ ଟଙ୍କା ଦେବାନେବାର ଘୋଷଣା କରିବ, ତାର ହିସାବ ରଖିବ ଓ ବିଲ୍ ପେମେଣ୍ଟର ସୂଚନା ଦେବ। ୟୁପିଆଇ ଲାଇଟ୍ ଏକ୍ ଜରିଆରେ ଅଫ୍ଲାଇନ୍ରେ ମଧ୍ୟ ଟଙ୍କା ଆଦାନ ପ୍ରଦାନ କରିହେବ। ସେହିପରି ଇଣ୍ଟରନେଟ୍ ନଥିବା ସ୍ଥାନରେ ଟଙ୍କା ପଠାଇବା ପାଇଁ ୟୁପିଆଇ ଟ୍ୟାପ୍ ଆଣ୍ଡ ପେକୁ ବ୍ୟବହାର କରିହେବ। ଏନ୍ଏଫ୍ସି ବା ନିୟର୍ ଫିଲ୍ଡ କମ୍ୟୁନିକେସନ୍, ଯାହା ଡିଜିଟାଲ୍ ପେମେଣ୍ଟକୁ ସମର୍ଥନ କରେ, ସେଠାରେ କ୍ୟୁଆର୍ କୋଡ୍ ଲଗାଯିବ। ୟୁପିଆଇ ବ୍ୟବହାରକାରୀମାନେ ସେଠାରୁ ସ୍କାନ୍ କରି ଟଙ୍କା ପଠାଇ ପାରିବେ। ୟୁପିଆଇ ଜରିଆରେ ପ୍ରତ୍ୟେକ ମାସରେ 100 ବିଲିୟନ୍ କାରବାର କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।